କବିତାଟା ହେଉଛି ପଞ୍ଜୁରୀ ଭିତରେ ସାରି। ବଣ ଜଙ୍ଗଲରେ ରହୁଥିବା ସାରି, ବଣ ଜଙ୍ଗଲରେ ରହୁଥିବା ସାରି, ପଞ୍ଜୁରୀ ଭିତରେ ରହଇଆ ବୋରି, ପଞ୍ଜୁରୀ ଭିତରେ ରହଇଆ ବୋରି। ଉଡ଼ନ୍ତା ପକ୍ଷୀ ସେ ଜାଣିଥାଏ ନୀତି, ଉଡ଼ନ୍ତା ପକ୍ଷୀ ସେ ଜାଣିଥାଏ ନୀତି, ମନରେ ତିଳେ ହେଁ ନ କରଇ ଭୀତି, ପଞ୍ଜୁରୀରେ ଯେବେ ରହେ ନୀତି ପ୍ରତି, ପଞ୍ଜୁରୀରେ ଯେବେ ରହେ ନୀତି ପ୍ରତି, ଭୁଲିଯାଏ ସାଙ୍ଗ ସାଥିର ପିରତି, ଭୁଲିଯାଏ ସାଙ୍ଗ ସାଥିର ପିରତି। ମନକୁ ଆଦରି ରହିଥାଏ ମାତି, ମନକୁ ଆଦରି ରହିଥାଏ ମାତି, ମଣିଷକୁ ସତେ କରିଥାଏ ସାଥୀ, ମଣିଷକୁ ସତେ କରିଥାଏ ସାଥୀ। ଉଦ୍ରେକ ହୋଇ ସୂକ୍ଷ୍ମ ଚିନ୍ତାମାନ, ଉଦ୍ରେକ ହୋଇ ସୂକ୍ଷ୍ମ ଚିନ୍ତାମାନ, ସତେ କି ମାନବ ଦିଏ ଶିକ୍ଷାଦାନ, ସତେ କି ମାନବ ଦିଏ ଶିକ୍ଷାଦାନ। ତାହାର ବ୍ୟବହାର ଜାଣିବାକୁ ନର, ତାହାର ବ୍ୟବହାର ଜାଣିବାକୁ ନର, ମାତି ରହିଥାଏ ଅତି ଆଗଭର, ମାତି ରହିଥାଏ ଅତି ଆଗଭର। କ୍ଷୁଦ୍ର ପକ୍ଷୀଟିଏ ସୁଶିକ୍ଷା ପାଇଣ, ବଳୁଥାଏ ସତେ କେତେ ବାର୍ତ୍ତାମାନ, ବଳୁଥାଏ ସତେ କେତେ ବାର୍ତ୍ତାମାନ। ପକ୍ଷୀଟିଏ ହୋଇ ମୂକ ରୂପ ଧରି, ପକ୍ଷୀଟିଏ ହୋଇ ମୂକ ରୂପ ଧରି, ଭଜଇ ପ୍ରଭୁଙ୍କୁ ଆନନ୍ଦିତ ହୋଇ, ଭଜଇ ପ୍ରଭୁଙ୍କୁ ଆନନ୍ଦିତ ହୋଇ। ଜୀବନକୁ ନିଚେ ମଣୁଥିବ ମନେ, ଜୀବନକୁ ନିଚେ ମଣୁଥିବ ମନେ, ନୁହଇ ମୁଁ ପକ୍ଷୀ ଅଟଇଟି ଜଣେ, ନୁହଇ ମୁଁ ପକ୍ଷୀ ଅଟଇଟି ଜଣେ। ମୋ ପାଇଁ ପଞ୍ଜୁରୀ ନୁହଇଟି ଭାରି, ମୋ ପାଇଁ ପଞ୍ଜୁରୀ ନୁହଇଟି ଭାରି, ଯେହେତୁ ମୁଁ ଅଟେ ଅତି ସୁକୁମାରୀ, ଯେହେତୁ ମୁଁ ଅଟେ ଅତି ସୁକୁମାରୀ।